ଆଉଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେନ୍ତା କେନ୍ତା ଅଛ ମୋର ଭଉଣୀ ପୁରା ସାଙ୍ଗେ ସାଂସ୍ପର୍ଟ ଦେଇ ହେଇଗଲା ଆଜ୍ଞା ମୋର ଭଞ୍ଜେ ପୁରା ସରସୁତର ସାଙ୍ଗେ ନେଇ ମୁଡ଼ମୁଡ଼ା ଫାଟି ଯାଇଛେ ଗୁଡ଼ା ସବୁ ଖଣିଆ ଖୁଣି ହେଇଯାଇଛେ ଚକାଢୋଳା ବଲାଙ୍ଗୀରୁ ଆଉଥିଲେ ଦିଅ ଦର୍ଶନ ପାଇଁ ଯାଉଥିବା ବେଳେ ବାଟରେ ସଡ଼କ ଦୁର୍ଘଟଣା ଘଟି ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ଖୁଜେନପାଲି ଗ୍ରାମର ଗିରିଧାରୀ ବାଗ ନିଜ ସ୍ତ୍ରୀ ପୁଷ୍ପାଞ୍ଜଳିଙ୍କୁ ନେଇ ସକାଳୁ ସକାଳୁ ବାବା ରାମେଶ୍ୱରଙ୍କୁ ଦର୍ଶନ ପାଇଁ ଯାଉଥିଲେ। ତେବେ 57 ନମ୍ବର ଜାତୀୟ ରାଜପଥର ସୁକାନ୍ତି ମହାବିଦ୍ୟାଳୟ ଛକଠାରେ ସୁବର୍ଣ୍ଣପୁର ସଦର ମହକୁମାରୁ ବଲାଙ୍ଗୀର ଯାଉଥିବା ଚକାଡୋଳା ନାମକ ଏକ ଯାତ୍ରୀବାହୀ ବସ୍ ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା, ଫଳରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ପୁଷ୍ପାଞ୍ଜଳିଙ୍କୁ ମୃତ ଘୋଷଣା କରିଥିଲେ ଏବଂ ସ୍ୱାମୀ ଗିରିଧାରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ବସ୍ଟି ବଲାଙ୍ଗୀର ପଟକୁ ଫେରାର ମାରିଥିବା ଜଣାପଡ଼ିଛି। ମୋର ଭଉଣୀ ପୁରା ସାଙ୍ଗେ ସାଂସ୍ପର୍ଟ ଦେଇ ହେଇଗଲା ଆଜ୍ଞା ମୋର ଭଞ୍ଜ ପୁରା ସରସୁତର ସାଙ୍ଗେ ନେଇ ମୁଡ଼ମୁଡ଼ା ଫାଟି ଯାଇଛେ ଗୁଡ଼ା ସବୁ ଖଣିଆ ଖୁଣି ହେଇଯାଇଛେ ଚକାଢୋଳା ବଲାଙ୍ଗୀରୁ ଆଉଥିଲେ ଏଇଟା ତରକେରା ଆଉଥିଲେ ସୁକାନ୍ତି ରୋଡ୍ କ୍ରସ୍ କରୁଥିଲେ ଏଇଟା ଆଉ ବସ୍ ପିଟି ଦେଲା ଆଜ୍ଞା ଏମାନଙ୍କର ଭୁଲ ନାହିଁ ତାଇ ବସ୍ ପିଟି ଦେଲା ଆଜ୍ଞା ତାଙ୍କ ଛୁଆଟି ଅଛେ 12-13 ବର୍ଷର ମୋର ବଞ୍ଜ ଅଛନ୍ ତାର ତ ଗଲା ତାଙ୍କେ ବରନ୍ ପସନ୍ଦ ଟିକେ ମିଳୁ ଆଜ୍ଞା ମୋ ନାଁ ଜୋସ୍ନା ମୈନା ମୋର ବଡ଼ ପୁଅଟେ ଅଛେ ତ 6-7 ପଢ଼ୁଛେ ଆଜ୍ଞା ଗୋଟେ ନ ଛୁଆ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ କୋଣାର୍କ ଲାଇଭ।